ଆଜି ଶୁଣିବା ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ଶବ ସତ୍କାରର ଚତୁର୍ଥ ତଥା ଅନ୍ତିମ ଭାଗ। ଏହାର ଦଶ ମିନିଟ୍ ପରେ ଜଳରେ ଆଉ ନଥିଲା ମୁର୍ଦ୍ଦାର, ଥିଲା ସଡ଼କ ଉପରେ। ଏତେ ସମୟ ପରେ ପ୍ରଥମ ଥର ପାଇଁ ନରେନ୍ ଦେଖିଲେ ମଲା ଲୋକର ମୁହଁ ଓ କେତୋଟି କ୍ଷଣ ପାଇଁ ଦାର୍ଶନିକ ବନିଗଲେ। ବିସ୍ମୟକର ଭାବେ ପ୍ରଶାନ୍ତ ଦେଖାଯାଉଛି ତାର ଗୋରା ମୁହଁ। ଏ ମୁହଁ ଉପରେ କାହା ପ୍ରତି କ୍ଷୋଭ, ପ୍ରତିବାଦ କିମ୍ବା କ୍ରୋଧ ନାହିଁ। ଏ ଲୋକ ଭିତରେ ଥିଲା ଯନ୍ତ୍ରଣା, ନିର୍ଯାତନା, କୋହ ଆଉ ବିଫଳତା। ତାହାର ଚିହ୍ନବର୍ଣ୍ଣ ନାହିଁ ତା ମୁହଁରେ। ସମସ୍ତ କାମନା, ବାସନା, ମୋହ, ସମସ୍ତ ବନ୍ଧନ ଓ ମାୟାର ଉର୍ଦ୍ଧ୍ୱରେ ଥିବା ଜଣେ ଅଚିହ୍ନା ଲୋକର ଶବ ଏମିତି ଚିନ୍ତାଶୀଳ କରିବ ବୋଲି ଅନୁମାନ କରିନଥିଲେ ନରେନ। ସେ ଅଗଣିତ ମୁର୍ଦ୍ଦାର ଦେଖିଛନ୍ତି, କେହି ମଧ୍ୟ ଏତେ ସୁନ୍ଦର ଓ ପ୍ରଭାବଶାଳୀ ହୋଇପାରିନଥିଲେ ତାଙ୍କ ପାଇଁ। ମୁଖ୍ୟତଃ କେତୋଟି କ୍ଷଣ ପାଇଁ ଖୁବ୍ ଅନ୍ତରଙ୍ଗ ଜଣାପଡ଼ିଲା ଏ ଶବ। ଏ ଶବ ମଧ୍ୟ ଆତ୍ମୀୟ ଲାଗିଲା, କାହିଁକି ନା କେତୋଟି ଖଣ୍ଡିତ ମୁହୂର୍ତ୍ତ ପାଇଁ ନରେନ୍ ଭାବିଲେ ଯେ ସେ ନିଜେ ଏକ ଶବ। ତାଙ୍କ ଚାରିପାଖରେ ଥିବା ସମସ୍ତ ମଣିଷଙ୍କର ସମ୍ପର୍କ ଅଛି ଏ ଶବ ସହିତ। କିରେ, ପଚିଗଲାଣି କି ମୁର୍ଦ୍ଦାର, ପଚାରିଲେ ନରେନ। ଶବ ପଚିଯାଏ, ଦୁର୍ଗନ୍ଧର ଉତ୍ସ ହୋଇଯାଏ। ଏତେ ଯତ୍ନ ନିଆଯାଉଥିବା ଦେହର କି କରୁଣ ପରିଣତି! ନା ସାର୍, କହିଲା ସେମାନଙ୍କ ମଧ୍ୟରୁ ଜଣେ, ଟିକେ ଦେଖ, କାଳେ ତା ପକେଟରେ କି ଅନ୍ୟ କେଉଁଠି ଏମିତି କିଛି ଥିବ ଯାହା ଚିହ୍ନଟ କରିପାରିବ ଏ ମୁର୍ଦ୍ଦାରକୁ। କାଗଜପତ୍ର ତ ନଥିବ କେବେ ମଧ୍ୟ, କହିଲେ ନରେନ। କିଛି ନାହିଁ ସାର୍, କେଉଁଠି କିଛି ନାହିଁ, ଉତ୍ତର ଆସିଲା। ସହସା ଜଣାଗଲା ଯେ ଅତୀତର ଏ ଲୋକ ନଥିଲା ଏ ପୃଥିବୀରେ। ସେ ଆକସ୍ମିକ ଭାବେ ଉଭା ହୋଇଗଲା ଗୋଟେ ମୁର୍ଦ୍ଦାର ରୂପରେ। ସେଥିପାଇଁ ସେ କାହାରି ସହିତ ସମ୍ପର୍କରେ ନଥିଲା। ତାର ନଥିଲେ ବାପା ମା, ଆତ୍ମୀୟ ସୋଦର। ସେ ନଥିଲା କେବେ ମାଟି ଉପରେ, ସେ ଆବହମାନ କାଳରୁ ଥିଲା ଜଳପୃଷ୍ଠରେ। ଏବଂ ପବନ ପ୍ରତି କୃତଜ୍ଞ ହେବାର ଯଥାର୍ଥତା ନଥିଲା ତା ପାଇଁ, କାରଣ ଶ୍ୱାସକ୍ରିୟା ପାଇଁ ସେ ଉଦ୍ଧାର ନେଇନଥିଲା କିଛି ପରିବ୍ୟାପ୍ତ ଉଦାର ବାୟୁର। ଗୋଟିଏ କାଁ ଭାଁ ଶବ୍ଦ ଆକ୍ରାନ୍ତ କଲା ନରେନ୍ଙ୍କୁ। ଏ ଶବ ଗୋଟିଏ ବ୍ୟତିକ୍ରମ, ସେ ଏହାକୁ ଆଦୌ ସଂଯୋଜିତ କରିପାରୁନଥିଲେ ଏ ଜଣାଶୁଣା ପୃଥିବୀ ସହିତ। ପ୍ରାୟ 30 ମିନିଟ୍ ଲାଗିଲା ଡାକ୍ତରଖାନାରେ ପହଞ୍ଚିବାକୁ। ଆନୁଷଙ୍ଗିକ ଫର୍ମ ପୂରଣ, ଦସ୍ତଖତ ଓ ଅନ୍ୟାନ୍ୟ ଔପଚାରିକତା, ପୋଷ୍ଟମର୍ଟମ ହେବ, ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ ହେବ ଥାନାରେ। ତେବେ ଏ ଶବର ଦାବିଦାର ନଥିଲେ, ଏହାକୁ ବେୱାରିସ ଶବ ବୋଲି କୁହାଯିବ। ପୋଷ୍ଟମର୍ଟମ ରିପୋର୍ଟ ମିଳିଗଲେ ଆମେ ଆଗକୁ ଅଗ୍ରସର ହେବୁ, କହିଲେ ନରେନ୍। ମିଳିଯିବ ସନ୍ଧ୍ୟା ସୁଦ୍ଧା, ଡାକ୍ତର ପ୍ରତିଶ୍ରୁତି ଦେଲେ। ମାନେ ଆଜି ସନ୍ଧ୍ୟା ସୁଦ୍ଧା? ନରେନ୍ ପୁଣି ଚମତ୍କୃତ ହେଲେ କାର୍ଯ୍ୟଦକ୍ଷତାର ସୂଚନା ଶୁଣି। ବେଳେବେଳେ ରିପୋର୍ଟ ହସ୍ତଗତ ହୁଏ ବହୁତ ଡେରିରେ। ଡେଫିନାଇଟଲି, ଜୋର ଦେଇ କହିଲେ ଡାକ୍ତର। ସେ ବୁଲି ପଡ଼ୁଥିଲେ କାମ ପ୍ରତି ମନସ୍କ ହେବା ପାଇଁ, କିନ୍ତୁ କହିଲେ, ଆମ କାମ ସରିବା ପରେ ପରେ ଆମେ ଫେରାଇଦେବୁ ଡେଡ୍ବଡିକୁ। ଆପଣ ହସ୍ପିଟାଲରୁ କେମିତି ନେବେ, ତାପରେ କ'ଣ କରିବେ, ସେଇଟା ଆମ ଦାୟିତ୍ୱ ନୁହେଁ। ଆପଣ ଅଭିଜ୍ଞ ଅଫିସର, ଏକଥା ଜାଣନ୍ତି। ମୁଁ କିନ୍ତୁ ଚାହେଁ ଯେ ଆମ ପରିସରରୁ ୟାକୁ ଚଞ୍ଚଳ କ୍ଲିୟର କରିବେ। ଆଇ ଅଣ୍ଡରଷ୍ଟାଣ୍ଡ। ବହୁତ ସମୟ ପରେ ଅଳ୍ପ ହେଉ ପଛେ ହସିଲେ ନରେନ୍। ପୋଷ୍ଟମର୍ଟମ ପରବର୍ତ୍ତୀ ଏକମାତ୍ର କାମ ହେଉଛି ଶବକୁ ସତ୍କାର କରିବା। ଏଇଟା ବେୱାରିସ ଶବ, ତାର ଆତ୍ମୀୟ ସ୍ୱଜନଙ୍କୁ ପାଇବା ମଧ୍ୟ ଅସମ୍ଭବ। ଇଏ କେଉଁଠିକାର ଲୋକ ଥିଲା, କେଉଁ ଧର୍ମର, କେଉଁ ଭାଷା କହୁଥିଲା, ତାହା ମଧ୍ୟ ଜାଣିବାର ବାଟ ନଥିଲା। ନରେନ୍ ଫେରିଗଲେ ହୋମଗାର୍ଡ ଅଭିକୁ ଏଇ ଦାୟିତ୍ୱ ଦେଇ। ସଞ୍ଜ ହେବାକୁ ତଥାପି ଥାଏ କିଛି ସମୟ। ଗୋଟେ ଷ୍ଟ୍ରେଚରରେ ଅଣାଗଲା ଶବକୁ, ଏକ ରକମ ଢାଳି ଦିଆଗଲା ବାରନ୍ଦାରେ। ଷ୍ଟ୍ରେଚର ବାହକମାନଙ୍କ ମଧ୍ୟରୁ କେହି ଜଣେ କହିଲା ଅଭି ଉଦ୍ଦେଶ୍ୟରେ, ହେଇଟି ରହିଲା ତମର ଡେଡ୍ ବଡି। ଅଭି ଅପେକ୍ଷା କରୁଥିଲା ଟ୍ରଲିବାଲାକୁ, କଥାବାର୍ତ୍ତା ସରିଥିଲା ତା ସହିତ। ସେ ଆସିଲେ ବୋଝେଇ କରାଯିବ ବେୱାରିସ ଜିନିଷକୁ ତା ଉପରେ। ସେ ଅଭିକୁ କହିଥିଲା ଯେ ଲୋକ ଏ ଲୋକ ବିଷୟରେ ଯଦି କିଛି ମାଲୁମ ନାହିଁ କାହାକୁ, ତେବେ ଏହାର ସତ୍କାର ସବୁଠାରୁ ସହଜ। କିପରି? ଅଭି ପଚାରିଥିଲା ତାକୁ। ତମେ ସେଥିରୁ ପାଇବ କ'ଣ? ଟ୍ରଲିବାଲା ଓରଫ କାଲୁ ମୁରବୀ ପଣିଆ ଦେଖାଇଥିଲା ଏବଂ ପଚାରିଥିଲା, ତୁମଠି ସାଇକେଲ ତ ଥିବ? ଅଛି, ଅଭି ଉତ୍ତର ଦେଲା ସଙ୍ଗେ ସଙ୍ଗେ, ମୋ ଟ୍ରଲିର ଆଗେ ଆଗେ ଯିବ। କାଲୁ କହିଥିଲା ଅଭି ପାଖରେ ଠିଆ ହୋଇ ଏବଂ ମଦ ପିଇବା କଥା ଘୋଷଣା କରିଥିଲା ତା ପାଟିର ଗନ୍ଧ ଜରିଆରେ। କହିଲା, ତୁମେ ଆସୁଥିବ ମୋ ପଛେ ପଛେ, କାମ ଖତମ ହେବ ଘଣ୍ଟାଏରୁ କମ୍ ସମୟରେ। ଅସ୍ଥିରତା ବଢ଼ୁଥିଲା ଅଭିର। ଗୋଟାଏ ଦିନ ଫାଲତୁ କାମରେ ଗଲା, କିନ୍ତୁ ସେ ଜାଣେ ଏମିତି କାମ କରିବାକୁ ହୁଏ। ପ୍ରାୟ 10 ମିନିଟ୍ ପରେ କାଲୁ, ପରେ ପରେ କାଲୁର ଟ୍ରଲି ଚାଲୁଥିଲା ନିରୁଦ୍ବେଗ ହୋଇ। ସେ ତରତର ହେଉନଥିଲା ଅବଶ୍ୟ, କିନ୍ତୁ ଆତ୍ମବିଶ୍ୱାସରେ ଭରପୁର ଥିଲା। ଟ୍ରଲି ସେତେବେଳକୁ ଗଡ଼ୁଥିଲା ଆପାତତଃ ପାଦଚଲା ରାସ୍ତାରେ ମଳିନ ଆଲୋକରେ, ଦୁଇ କଡ଼ରେ ଅନାବନା ଗଛ। କାଲୁ ଅଟକିଗଲା
ଏଇ ପ୍ରକାରର ସ୍ଥାନରେ ଏକ ରକମ ନିର୍ଦ୍ଦେଶ ଦେଲା। ଧର ତମେ ଦୁଇ ଗୁଡ଼, ଆରେ ଠିଆ ହୋଇ ରହିଗଲେ ଯେ, ମୁଁ କହୁଛି ପୁରା ଧର ଜଲ୍ଦି କାମ ସରୁ ଆଗ। ମାନେ ଏଇଠି କଣ କରିବୁ ଆକୁ? ଟିକିଏ ସକ୍ ପାଇଲା ଅଭି। ସେ ପ୍ରକାଶ କଲା ଅବିଶ୍ୱାସ, ଆଶ୍ଚର୍ଯ୍ୟ ଆଉ ନଗଣ୍ୟ ପ୍ରତିବାଦ। କାଲୁ ଜାଣିଲା ଏ ହୋମଗାର୍ଡ ପାକଳ ହୋଇନାହିଁ। ପାକଳ ହେଲେ ଜାଣିବ କଣ ସବୁ ଘଟେ ପୃଥିବୀରେ ଏବଂ କେଡ଼େ କଠୋର ଓ ନିରାସକ୍ତ, ଏପରିକି ହୃଦୟହୀନ ହେବାକୁ ପଡ଼େ। କୋମଳ ଓ ଡରୁଆ ହେଲେ ଖତମ ହେଇଯିବ ଜଣେ। ଟିକିଏ ସମବେଦନା ଜଣାଇଲା କାଲୁ। ନୂଆ ନୂଆ ଚାକିରି କରିଛ ପରା, ଜଣାପଡ଼ୁଛି ଆଉ ତମ ରଙ୍ଗଢଙ୍ଗରୁ, କଥାବାର୍ତ୍ତାରୁ। ଆଜିଠୁ ଏଇ କ୍ଷଣି ତମେ ଟ୍ରେନିଂ ପାଇଲ ବୋଲି ଜାଣ। ମୁଁ କହୁଛି ତମେ ଧର ଆ ଗୋଡ଼କୁ, ହଁ ଉଠେଇ ଆଣ। ପଚିବା ଆରମ୍ଭ କରିଥିବା ମୁର୍ଦ୍ଦାର ଆଉ ପାଣି ସୁଅରେ ନାହିଁ, ଅଛି ଜୀବନ୍ତ ମଣିଷଙ୍କ ମେଳରେ। ସେ ଏଥର ଭେଦ କଲା ବହଳ ଅନାବନା ଗଛର ପ୍ରତିବନ୍ଧକ କାଲୁ ଆଉ ଅଭି ଜରିଆରେ। ସାମାନ୍ୟ ଶବ୍ଦ ସୃଷ୍ଟି ହେଲା, ପୁଣି ମୁହଁମାଡ଼ି ପଡ଼ି ରହିଲା। ମାଟି ତାକୁ ଗ୍ରହଣ କରିନେଲା ବିନା ଆପତ୍ତିରେ। ୟାପରେ ତାର ଆଉ କେଉଁ ସଂସ୍କାର ବାକି ରହିଗଲା ତାହା ଅଲଗା କଥା। ପୋଷ୍ଟମର୍ଟମ ରିପୋର୍ଟ କହୁଥିଲା ଯେ ଡେଡ଼ବଡ଼ି ଉପରେ କୌଣସି କ୍ଷତ ନାହିଁ, ତା ତଣ୍ଟି ଚିପା ଯାଇନାହିଁ, ସେ ବିଷ ପିଇ ନଥିଲା। କେମିତି ମୃତ୍ୟୁ ହେଲା ତାହେଲେ? ଡେଇଁ ପଡ଼ିଲା କି, ନଈ ଭିତରକୁ କୌଣସି କାରଣରୁ, କିମ୍ବା ପାଣି ତାକୁ ଭସାଇ ନେଲା? ଏସବୁ ଅନୁମାନର ମୂଲ୍ୟ ନଥିଲା। ମୃତ୍ୟୁ ଆସେ ରହସ୍ୟମୟ ହୋଇ, ରହସ୍ୟ ଭିତରେ ଛାଡ଼ି ଦେଇଯାଏ ଶବକୁ। ନରେନ୍ କଲମ ବାହାର କଲେ, କାଗଜରେ ଏକ ମହତ୍ତ୍ୱହୀନ ସ୍ଥାନ ଅଧିକାର କରିବ ଏହି ଘଟଣା। ଲିପିବଦ୍ଧ ହେବାକୁ ଯାଉଥିବା ଏହି ବିବରଣୀ ଆଦୌ ଆସିବ ନାହିଁ କାହା କାମରେ।